ବାରୁଦ ବୋଝେଇ ଗାଡ଼ି ଓ ଟ୍ରକ୍ ମଧ୍ୟରେ ଧକ୍କା, ଟଳିଗଲା ବଡ଼ ବିପତ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତରେ ବେପରୁଆ ଢଙ୍ଗରେ ଗାଡ଼ି ଚାଳନା ଯୋଗୁଁ ବାରୁଦ ବୋଝେଇ ଟ୍ରକ୍ ଓ ଏକ ଟ୍ରକ୍ ମଧ୍ୟରେ ଧକ୍କା, ଟଳିଗଲା ବଡ଼ ବିପତ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କମାରଯୋଡ଼ା ନିକଟରେ ବାରୁଦ ବୋଝେଇ ଟ୍ରକ୍କୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ମୁହାଁମୁହିଁ ଦୁଇ ଟ୍ରକ୍ ଧକ୍କା ହେବାରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଯଦି ବାରୁଦ ବୋଝେଇ ଟ୍ରକ୍ ପଛରେ ଧକ୍କା ହୋଇଥାନ୍ତା, ଏହା ଏକ ବଡ଼ ଦୁର୍ଘଟଣାର ରୂପ ନେଇଥାନ୍ତା, ଏଥିରେ କୌଣସି ଦ୍ୱିମତ ନାହିଁ। ଯାହାକି ସୂଚନା ରହିଛି, ଜୁରୁଡ଼ି ପଟୁ ଆସୁଥିବା ଲୁହାପଥର ବୋଝେଇ ଟ୍ରକ୍ କାମରଯୋଡ଼ା ନିକଟରେ ଯୋଡ଼ାରୁ ଜୁରୁଡ଼ି ଅଭିମୁଖେ ଯାଉଥିବା ବାରୁଦ ଗାଡ଼ିକୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବଡ଼ ବିପଦ ଟଳିଯାଇଛି। ଦୁର୍ଘଟଣାରେ ଗାଡ଼ିର ଡ୍ରାଇଭର ଗୁରୁତର ହେବାରୁ ନିକଟସ୍ଥ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।